ପ୍ରିୟ ଦର୍ଶକ ଓ ଶ୍ରୋତାବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ବ୍ରତତୀ ପ୍ରିୟଦର୍ଶିନୀ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବି ସୌରଭ କୈଳାସଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ମନଛୁଆଁ କବିତା, ଯାହାର ଶୀର୍ଷକ ବର୍ଷା, ଯାହାକୁ 89.6 FM ରେଡିଓ ସେଣ୍ଟର ମାଧ୍ୟମରେ ଆପଣମାନେ ଶୁଣିପାରିବେ। ଆସନ୍ତୁ ଶୁଣିବା କବିତା ବର୍ଷା। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବର୍ଷା ଆସିଲା ହସିଲା ଧରା, ସବୁଜ ଘାସରେ ଦିଶିଲା ତୋରା। ପୋଖରୀ କୂଅରେ ପୂରିଲା ଜଳ, ଚାଷୀ ଭାଇ କ୍ଷେତେ କରିଲା ହଳ। ନାଲି ଟହ ଟହ ସାଧବ ବୋହୂ, ପଡ଼ିଆ ଭୂଇଁରେ ଦିଶିଲେ ବହୁ। ଗଛଲତା ଦେହେ ଡାଳପତର, ପୁରୀ ତୋଟାମାଳେ ଦିଶେ ସୁନ୍ଦର। ଆକାଶରେ ଦିଶେ କଳା ବଉଦ, ରହି ରହି ହୁଏ ବଜ୍ର ଶବଦ। ବିଜୁଳି ମାରଇ ମେଘ ଦେହରେ, ନାଚଇ ମୟୂର ବଣ ଭିତରେ। ବେଙ୍ଗରଡେ ପାଣି ଭିତରେ ରହି, ଶୀତୁଆ ପବନ ଯାଉଛି ବହି। କଦମ୍ବ ଫୁଟିଲା ପାଚେ ଡିମିରି, ଦେହରୁ ଉଭେଇ ଗଲା ଘିମିରି। ଗରମ ତ ଆଉ ନାହିଁ ରେ ନାହିଁ, ଶୀତଳ ଏ ଧରା ବରଷା ପାଇଁ। କବିତାଟି ଶେଷ ହେଲା। ଆଶା କରେ ନିଶ୍ଚୟ ଭଲ ଲାଗିଥିବ। ରହୁଛୁ, ଜୟ ଜଗନ୍ନାଥ।